ବର୍ତ୍ତମାନ ନଟ ପ୍ରଧାନ କଟକରେ ଚାକିରି କରୁଥିଲା। ଆମ ଗାଁ ଲୋକଙ୍କୁ କଟକ ମାନେ ସେତେବେଳେ ଜାଣନ୍ତୁ ଆମେରିକା। ଇଏ ଯେତେବେଳେ ଗାଁକୁ ଯିବ ଲୁଙ୍ଗିଟି ପିନ୍ଧିକି ଛାଡି ଦେଇଥିବ, ଏ ହାତରେ ରେଡିଓ, ଏ ହାତରେ ଲୁଙ୍ଗି ଧରିକି ଯାଉଥିବ, ସେଟା ଯେମିତି ଅମିତାଭ ବଚ୍ଚନ। କଟକରୁ ଆସିଛି ନା ସେ, ତାକୁ ଲୋକ କହିବେ ନଟିଆ କଟକ ନା, ଇଏ କହିବ କଟକ ନଗର ଧବଳ ଟଗର। ତାକୁ ଯଦି କିଏ ପଚାରିଦେବ ନଟିଆ କଟକ କେମିତି ରେ, ଇଏ କହିବ ବାଉନ ବଜାର କେ ପଙ୍ଗଳ। ମାନେ ୱାଶିଂଟନ ଡିସିର ବର୍ଣ୍ଣନା ମୋ ଆଗରେ କଲେ ଯାହା, ଗାଁ ଲୋକଙ୍କୁ ସେତେବେଳେ କଟକ ବର୍ଣ୍ଣନା କଲେ ସେଇଆ। ଇଏ ନଟିଆ ବାରିକର ଗୋଟେ ଡିଷ୍ଟର୍ବ ମାନେ ପ୍ରୋବ୍ଲେମ ଥିଲା କ'ଣ, ସିଏ ପ୍ରତିବର୍ଷ ଗାଁକୁ ଥରେ ଯାଏ, ଦୁଇ ମାସ ରହେ, ଗାଁରୁ ପଳେଇ ଆସେ। ଗାଁକୁ ଯେଉଁ ଯାଏ କଟକରୁ ଗୋଟେ ଗୋଟେ ନୂଆ ନୂଆ ଜିନିଷ ନେଇକି ଯାଏ ଗାଁ ଲୋକଙ୍କୁ ଦେଖେଇବ। ଲାଇକ୍ ସାର୍ଟ ନେଇଥିବ 75 ବର୍ଷ ତଳେ, ଏଡ଼େ ଏଡ଼େ ଫୁଲ ପଡ଼ିଥିବ, ଗାଁ ଲୋକ କହିବେ ନଟିଆ ଏଟା କ'ଣ ହୁଏ, ବେ ତ ସ୍ତ୍ରୀ ଶାଢ଼ୀରେ କରିଦେଇଛୁ କି, ସେ କହୁଛ ବେ ଏଟା କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସିନି। ପୁଣି ଗୋଟେ ବର୍ଷ ଯାଇଥିବ, ପାନିଆ ନେଇଥିବ ଛୁରୀ ଭଳିଆ, ଗାଁ ଲୋକ ଠିଆ ହେଇଥିବ, ତାଙ୍କ ଆଗରେ ବି ଖୋଲିବ, ତାଙ୍କୁ କହିବେ ହେଟା କ'ଣ ବି, ପାନିଆ କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସିନି। ଟୋପି ନେଇକି ଯାଇଥିବ ଇନ୍ଦ୍ରଧନୁ ଭଳିଆ ରଙ୍ଗ, ଗାଁ ଲୋକ କହିବେ ଏଟା ନଟିଆ କେଉଁଠୁ ଆଣିବେ, ଆମ ଗାଁ ମାଙ୍କଡ଼ବାଲା ତା ମାଙ୍କଡ଼କୁ ପିନ୍ଧା, ଇଏ କହୁଛ ବେ ଏଟା କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସିନି। ଇଏ 75 ବର୍ଷ ତଳର କଥା, କଟକ ବାଲିଯାତ୍ରାରେ ବୁଲୁଛି, ଗାଁକୁ ଯିବ ଦୁଇ ମାସ, କ'ଣ ଗୋଟେ ନୂଆ ଜିନିଷ ନେଇକି ଯିବ, ଦେଖୁଛି ଆକୁ ନେଇ ତାକୁ ନେଇ ଏମିତି ବୁଲୁଛି, ହଠାତ୍ ଗୋଟେ ଦୋକାନ ଦେଖିଲା ଛୋଟ ଛୋଟ ପ୍ୟାଣ୍ଟ ଗୁଡ଼ା ବିକ୍ରି ହେଉଛି। ଯାଇ ସେଠି ଦୋକାନୀକି ପଚାରିଲା ଇଏ ପ୍ୟାଣ୍ଟ କ'ଣ ଛୋଟ ପିଲା ପିନ୍ଧନ୍ତି, ସେ ଦୋକାନୀ କହିଲା ନାମ ଆକୁ ବଡ଼ ଲୋକ ପିନ୍ଧନ୍ତି, ହେ ବଡ଼ ଲୋକ ପିନ୍ଧିବେ ଏତେ ଛୋଟିଆ ପ୍ୟାଣ୍ଟ କାହିଁକି କ'ଣ ଇଏ, ସେ ଦୋକାନୀ କହିଲା ଆକୁ ଚୋରି ବୋଲି କହନ୍ତି, ଆକୁ ବଡ଼ ଲୋକ ପିନ୍ଧନ୍ତି। ଆଚ୍ଛା ଇଏ କନସେପ୍ଟଟା ନୂଆ ପାଇଲା, ଏ କଥାଟା ଜାଣିନାହିଁ, ବୋଲେ ଆକୁ ବଡ଼ ଲୋକ କାହିଁକି ପିନ୍ଧିବେ, ଦୋକାନୀ କହିଲା ଆକୁ ଟିକେ ଭିତରେ ପିନ୍ଧିଲେ ଅନ୍ଦରକା ମାଲ ହେ ଆରାମ ଲାଗେ। ଇଏ କହିଲା କେତେ ରେଟ୍ ଅଛି ନା, 12 ଟାକୁ 5 ଟଙ୍କା। ଆଉ ଏତେ ଶସ୍ତା, 5 ଟଙ୍କା ନେ 12ଟା ଦେ କହିକି ନାଲିଆ ହଳଦିଆ ଧଳା ସବୁଜ ନୀଳ କଳା ଏମିତି କହିକି 12 ରଙ୍ଗର ଧରିକି ଗାଁକୁ ପଳେଇ ଆଇଲା। ରାତିରେ ଶୋଇଛି, ସକାଳେ ଗାଁ ଲୋକଙ୍କୁ ଦେଖେଇବ ତା ମୁଣ୍ଡରେ ଚଡ଼କ ପଡ଼ିଲା, ଆଉ ଧୀରେ ଭାଇ ସାର୍ଟ ଦେଖେଇ ଦେଉଥିଲା, ପାନିଆ ଦେଖେଇ ଦେଉଥିଲା, ଟୋପି ଦେଖେଇ ଦେଉଥିଲା, ଚୋରିଟାକୁ ଦେଖେଇବ କେମିତି, ଗୋଟେ କଥାଟା ବୁଝୁ। ହଠାତ୍ ସିଏ ମହାଧୂର୍ତ୍ତ କହିଲା ନା ଖେଳ ଅଲଗା ଷ୍ଟାଇଲ, ସିଏ କ'ଣ କହିଲା ମୁହଁ ସିଲେଇ ଲୁଙ୍ଗି ପିନ୍ଧିଲା ନାହିଁ, ଭିତରେ ଚୋରି ଅଛି ଉପରେ ଲୁଙ୍ଗିଟାକୁ ଏମିତି କରି ପିନ୍ଧିଲା। ସକାଳୁ ଗଲା ଆଉ ଜଳଖିଆ ଦୋକାନରେ ଜଳଖିଆ ଖାଇଲା, ଦେଖିଲା ଇଆଡ଼ିକି ଅଧିକା ଲୋକ ଅଛନ୍ତି, ଲୁଙ୍ଗି ଟେକିଲା ମୁହଁ ପୁଛିଲା। ଗାଁ ଲୋକ କହିଲେ ବି ନଟିଆ ଏଟା କ'ଣ, ଇଏ କହିଲା ଏଟା ଚଡ଼ି ଚଡ଼ି କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସିନି। ଗଲା ପାନ ଦୋକାନରେ ପାନ ଖାଇଲା, ଦେଖିଲା ଇଆଡ଼ିକି ଅଧିକା ଲୋକ ଅଛନ୍ତି, ଲୁଙ୍ଗି ଟେକିଲା ଦାନ୍ତ ପୁଛିଲା, ଆଉ ଦେଖିଲା କେହି ଦେଖୁନାହାନ୍ତି, ମାନେ ସିଏ ଯେତେ ନଈବ ହେଟା ହେଟା ଉଠିବ ନା ଲୁଙ୍ଗିଟା, ତାକୁ ଲୋକ କହିଲେ ନଟିଆ ଏଟା କ'ଣ, ଚଡ଼ି ଚଡ଼ି କଟକରେ ମିଳେ, ଏପର୍ଯ୍ୟନ୍ତ ଆସିନି ଏପଟେ। ଏମିତି 15 ଦିନ ଖଣ୍ଡେ ଯାଇଛି, ପୁରା ଅଭ୍ୟାସ ହେଇଗଲା ତାର, ଲୁଙ୍ଗି ଟେକିବ ଚଡ଼ି ଦେଖେଇବ, ଶାଳୀ ବାହାଘର ଶ୍ୱଶୁର ଘରକୁ ଯାଇଛି 15 ଦିନ ପରେ। ଆଉ ଘର ବଡ଼ ଭିଣେଇଟିଏ କାମଦାମ କରିକି ଥକି ଯାଇଛି, ଦିନ 2ଟା ଖଣ୍ଡେ ବାଜିବ ତାକୁ ରଗଡ଼ ଥକା, କହିଲା ଟିକେ ଶୋଇପଡ଼ିବା, ଚଡ଼ି ଟିକି ଖୋଲିକି ରଖିଛି, ଲୁଙ୍ଗି ପିନ୍ଧିକି ଶୋଇପଡ଼ିଛି, ନିଦ ହେଇଯାଇଛି। ସନ୍ଧ୍ୟା 7ଟା ଖଣ୍ଡେ ବାଜିବ, ତା ଶ୍ୱଶୁର ଆସି କହିଲେ ହେ ପୁଅ ଉଠେ, ତମେ ସିନା ଆଗେ ଖିଆ ପିଆ କଲେ ବରଯାତ୍ରୀ ଆସିଲେ ଦେବ, ହଁ ହଁ କହିଲା ଉଠିକି ପଳେଇଲା ସାରା ଚୋରି। ଏଠି ଗାଁ ଲୋକ ଖାଇବେ ଏମିତି, ସପ ମସିଣା ପଡ଼ିଥିବ, ହାଲୋଜିନ ନହେଲେ ପେଟ୍ରୋ ମାସ୍କ ପଡ଼ିଥିବ, ପେଟ ବାଡ଼େଇକି ଖାଇବେ ଗାଁ ଲୋକ। 75 ବର୍ଷ ତଳେ ଯେଉଁ ନୋଟିଆ ଗଲା ଖାଇବା ନେଇକି ଡିଟୋ, ସେଇ ପରିସ୍ଥିତି, ସପ ମସିଣା ପଡ଼ିଛି, ହାଲୋଜିନ ପଡ଼ିଛି, ଖାଇଦେଲା, ଖାଇଦେଇକି ପଳେଇ ଆଇଲା। ତାପରେ ଲେଡ଼ିଜ୍ ଭେଜ୍ ତାଙ୍କରି ଆଡ଼ିକି ଫେସ୍ କଲା, ଆଉ ଦେଖିଲା ଲୁଙ୍ଗି ଆଉ ଚଡ଼ି ସେଠି। ଆଚ୍ଛା ଗାଁ ଗହଳି କଥା, ଝିଅ ଗୁଡ଼ା ଉଠିକି ପଳେଇଲେ ବୋଉ ଭୁଆ ଶୁଣି ଚୁମୁଟା ଚୁମୁଟି ହଉଛନ୍ତି, ସାଲା କହିବ କିଏ, ଘର ବଡ଼ ଭିଣେଇଟା ଇଏ କହୁଛି ମୋତେ କାହିଁକି କେହି ପଚାରୁନାହାନ୍ତି, ପଚାରିଲେ ସିନା କହିବ କଟକରେ ମିଳେ, ତେଣୁ ଇଏ ଯେଉଁ ଏତିକି ଟେକିଥିଲା ଏମିତି ହେଇଗଲା। ହଠାତ୍ କରି କହିଲେ କିଏ ଗୋଟେ ଯାଇକି କହିବେ, ତାଙ୍କର ଗୋଟେ ଆଇ ହିସାବରେ ହବ, ତାକୁ କହିଲେ ଲୋ ଆଇ ତୁ ଯାହା କହିବୁ ଭାଇନା, ଏମିତି କ'ଣ ହଉଛନ୍ତି, ଆଇ ଆସିଲା ପଚାରିବା ଲାଗି, ଇଏ ପୁଛୁଛି, ଆଇ ଆସିକି କହିଲା ପୁଅ କ'ଣ, ଇଏ କହିଲା କ'ଣ ବରଯାତ୍ରୀ ଆସିବ ଚିକେନ ବଢ଼ିଆ, ଇଏ କହୁଛି କ୍ୱେଶ୍ଚନ କ୍ଲିଅର କର, ଏଇଟା କ'ଣ କହିନେ ମୁଁ କହିବି କଟକରେ ମିଳେ, କ'ଣ ମାନେ କ'ଣ, ଲୋ ଆଇ ଯାହା ପଚାରିବା କଥା ଖୋଲିକି ପଚାରୁନୁ, ଆଇ କହୁଛି ପୁଅ ଇଏ କ'ଣ ଅଭଦ୍ରଙ୍କ ଭଳି ଆଉଛ, ସେଟା ଦେଖାହଉଛି। ତାପରେ ନୋଟ କହୁଛ ତୁ ଆଇ ମଣିଷ ହଉ ନାହିଁ, ବୁଢ଼ୀ ହେଇଗଲୁଣି ତୁ, ଲୋ ଇଏ ଗୋଟେ କ'ଣ ଦେଖୁଛୁ, ଘରେ ପରେ ଆମର ଆହୁରି 11ଟା ଅଛି। ଜୟ ଜଗନ୍ନାଥ।